ବରଗଡ଼ରୁ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ଚାରିଥାକିଆ ରାସ୍ତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ପ୍ରତ୍ୟେକ ଦିନ ପ୍ରାୟ ସଡ଼କ ଦୁର୍ଘଟଣା ଘଟି କେତେ ଯେ ମୁଣ୍ଡ ଗଡ଼ିଲାଣି ତାହାର ହିସାବ ନାହିଁ। ସେହିପରି ରବିବାର ଦିନ ସକାଳ ପ୍ରାୟ 12:30 ସମୟରେ ଟାୟାର ଫାଟିଥିବା ଏକ ଟ୍ରକ୍ ଅସୁରକ୍ଷିତ ଅବସ୍ଥାରେ ଛିଡ଼ା ହୋଇଥିଲା ସମ୍ବଲପୁର ପଟକୁ ଯିବା ବାଟରେ। ହେଲେ ଦ୍ରୁତଗତିରେ ଆସୁଥିବା ଏକ 1110 ଗାଡ଼ିଟି ଟ୍ରକ୍ଟିକୁ ପଛପଟୁ ଧକ୍କା ଦେଇଥିଲା, ଫଳରେ ଗାଡ଼ିର ସାମ୍ନାରେ ଚୁରମାର ହୋଇଯାଇଥିଲା ଓ ଡ୍ରାଇଭର ଚାପି ହୋଇ ରହିଯାଇଥିଲା, ଫଳରେ ଡାହାଣ ଗୋଡ଼ ଭାଙ୍ଗିଯାଇ ଚାପି ହୋଇ ରହିଯାଇଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟ ତଥା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଡ୍ରାଇଭରକୁ ଗାଡ଼ି ଭିତରୁ ବାହାର କରି ଅଗ୍ନିଶମ ବିଭାଗର ଗାଡ଼ିରେ ଅତାବିରା ହସ୍ପିଟାଲକୁ ପଠାଇ ଦିଆଯାଇଥିଲା, କିନ୍ତୁ ଡ୍ରାଇଭର ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଯାହା ଅଞ୍ଚଳରେ ଚର୍ଚ୍ଚା ହୁଏ, ଏହିସବୁ ଦୁର୍ଘଟଣା ହେବାର ମୁଖ୍ୟ କାରଣ ହେଉଛି ଅସମ୍ପୂର୍ଣ୍ଣ ରାସ୍ତା। ଏଠି ପ୍ରତିଦିନ ଦୁର୍ଘଟଣା ଘଟୁଛି। ନେତା, ମନ୍ତ୍ରୀ, ପ୍ରଶାସନ ଅଧିକାରୀ ସମସ୍ତେ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି, କିନ୍ତୁ କାହାରି ଆଖିକୁ ଦିଶୁନାହିଁ ଏହି ଅସମ୍ପୂର୍ଣ୍ଣ ରାସ୍ତା। ରାସ୍ତା ତିଆରି କରିଥିବା ଠିକା ସଂସ୍ଥାର କର୍ମଚାରୀମାନେ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, କାରଣ ସେମାନେ ଟୋଲ୍ ଆଦାୟ କରିବାରେ ବ୍ୟସ୍ତ। ଦୁର୍ଘଟଣାରେ ମୁଣ୍ଡ ଗଡ଼ିଲେ ମଧ୍ୟ ତାଙ୍କର କ'ଣ ଯାଏ ଆସେ। ଏହି ରାସ୍ତା ତଥା ସର୍ଭିସ୍ ରୋଡ଼, ରାସ୍ତାରେ ଥିବା ବିଦ୍ୟୁତ ଖୁଣ୍ଟ, ରାସ୍ତାରେ ହେଉଥିବା ଖାଲ ଢିପ, ସମ୍ପୂର୍ଣ୍ଣ ରାସ୍ତାଟି ଏତେ ଖରାପ ଥିଲେ ମଧ୍ୟ କାହିଁକି ଚେତା ପଶୁନାହିଁ ଠିକା ସଂସ୍ଥାର, ତାହା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାସ୍ତାରେ ପେଟ୍ରୋଲିଂ କରୁଥିବା ଅଧିକାରୀମାନେ ଖରାପ ହୋଇଥିବା ଟ୍ରକ୍କୁ ସୁରକ୍ଷା ବଳୟ ଭିତରେ ରଖି ଯଥାଶୀଘ୍ର ରାସ୍ତା ଉପରୁ ହଟେଇଥାନ୍ତେ, ତାହେଲେ ଏହି ଦୁର୍ଘଟଣା ଘଟିନଥାନ୍ତା ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏତିକି ବର୍ଷ ଗଲା, ଆଉ କେତେ ବର୍ଷ ଯିବ ନା, ଆଉ କେତେ ଯେ ମୁଣ୍ଡ ଗଡ଼ିଲେ ପ୍ରଶାସନର ଚେତା ପଶିବ ଆଗକୁ ଦେଖିବାକୁ ରହିଲା। ସରକାର ଏହାର ତଦନ୍ତ ଯଥାଶୀଘ୍ର କରନ୍ତୁ ଓ ଠିକା ସଂସ୍ଥା ଶୀଘ୍ର କାମ ସମ୍ପୂର୍ଣ୍ଣ କରନ୍ତୁ ବୋଲି ଅଞ୍ଚଳରେ ଜନସାଧାରଣଙ୍କ ଘରେ ଦାବି ହେଉଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।